କିଛି ସମୟ ଭିତରେ ବନ୍ଦ ହୋଇଯିବ ଏହି ବ୍ୟାଙ୍କ। ସମୟ ଥାଉ ଥାଉ ଉଠାଇ ନିଅନ୍ତୁ ନିଜର ଜମାରାଶି। ଫେବୃଆରୀ 2018ରେ ଆଦିତ୍ୟ ବିର୍ଲା ଆଇଡିଆଇ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜର ବ୍ୟବସାୟ ଆରମ୍ଭ କରାଇଥିଲା। ଏବେ କମ୍ପାନୀ ନିଜର ଏହି ବ୍ୟବସାୟ ବନ୍ଦ କରିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁତାବକ ଏହି କମ୍ପାନୀ ସ୍ୱଇଚ୍ଛା ଭାବରେ ଏହି ବ୍ୟବସାୟ ବନ୍ଦ କରିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନୋଟିସ୍ ଜାରି କରିଛି। କହିଛନ୍ତି ଆଦିତ୍ୟ ବିର୍ଲା ଆଇଡିଆଇ ପେମେଣ୍ଟ ଲିମିଟେଡ୍ ସ୍ୱଇଚ୍ଛା ଭାବରେ ବନ୍ଦ କରିବା ଆବେଦନ ଉପରେ ମୁମ୍ବାଇ ହାଇକୋର୍ଟ 2019 ସେପ୍ଟେମ୍ବର 18ରେ ଆଦେଶ ଦେଇଥିଲା। ଆପଣ ଜଣାଇ ରଖିବାକୁ ଚାହୁଁଛୁ କି ଚଳିତ ବର୍ଷ ଜୁଲାଇରେ ଆଦିତ୍ୟ ବିର୍ଲା ନିଜର ପେମେଣ୍ଟ ବ୍ୟାଙ୍କ ସେବା ବନ୍ଦ କରିବ ବୋଲି ଘୋଷଣା କରିଥିଲା। ବ୍ୟବସାୟ କ୍ଷତି ହେଉଥିବା ଦେଖି କମ୍ପାନୀ ଏହି ନିଷ୍ପତ୍ତି ନେଇ ଘୋଷଣା କରିଛି। ଏହାପରେ ଆଦିତ୍ୟ ବିର୍ଲା ତରଫରୁ ନିଜ ଗ୍ରାହକଙ୍କୁ ଏହି ସେବା ବନ୍ଦ କରିବ ବୋଲି ମେସେଜ ଜରିଆରେ ସୂଚନା ଦେଇଥିଲା। ଯେଉଁମାନେ ପେମେଣ୍ଟ ବ୍ୟାଙ୍କ ଜମାରାଶି ରଖିଛନ୍ତି ସେମାନଙ୍କୁ ତାଙ୍କର ପ୍ରାପ୍ୟ ଅନୁଯାୟୀ ଜମାରାଶି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଫେରାଇ ଦିଆଯିବ ବୋଲି ଆଦିତ୍ୟ ବିର୍ଲା ବ୍ୟାଙ୍କ ଘୋଷଣା କରିଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକି।